ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଫର୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ବୈଠକ ହେଇଛି। ଏଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସର ସବୁ ରିପ୍ରେଜେଣ୍ଟେଟିଭ୍, ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଉପସ୍ଥିତ ଥିଲେ। ଆମର SRC ଗାଇଡ଼ଲାଇନ୍ସ ଅନୁସାରେ ବିଭିନ୍ନ ଆଜେଣ୍ଡା ଆଇଟମ୍ସ ଉପରେ ଆଜି ଡିସ୍କସନ୍ କରିଛୁ। ଆମର ଓଭରଅଲ୍ ପ୍ରିପେୟାର୍ଡନେସ୍ ଭଲ ରହିଛି। ଆମେ ବିଭିନ୍ନ ଅଞ୍ଚଳରେ ପସିବଲ୍ ଡିଜାଷ୍ଟର କ'ଣ କ'ଣ ହେଇପାରେ ତାକୁ ନେଇକି ଲୋକାଲି କ'ଣ କ'ଣ ଆରେଞ୍ଜମେଣ୍ଟସ୍ ଦରକାର ପଡ଼ୁଛି ସବୁ ବିଷୟରେ ଆଜି ଆଲୋଚନା କଲୁ। ଏବଂ ଲାଇନ୍ ଡିପାର୍ଟମେଣ୍ଟସ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ ତାଙ୍କର ପ୍ରିପାରେଟରୀ ଆକ୍ଟିଭିଟି କେମିତି ରହିବାର ଅଛି। ଏବଂ ଆମର ମକ୍ ଡ୍ରିଲ୍ ମଧ୍ୟ ଆମେ କରିବୁ। ଆମର 3 ଫ୍ଲଡ୍ ସେଲ୍ଟର୍ସ ଅଛି, ସେଇଠି ମଧ୍ୟ କାଲି ମକ୍ ଡ୍ରିଲ୍ ହେବ ଓଡ୍ରାଫ୍ ଏବଂ ଫାୟାର୍ ଟିମ୍ ତରଫରୁ। ସେ ମକ୍ ଡ୍ରିଲ୍ରେ ବି ଆମର ଯେଉଁ ଫ୍ଲଡ୍ ସେଲ୍ଟର୍ସରେ ଯାହା ଯାହା ଇକ୍ୱିପମେଣ୍ଟସ୍ ଦିଆହେଇଛି ସେ ଇକ୍ୱିପମେଣ୍ଟସ୍ କେମିତି ବ୍ୟବହାର କରିବେ ଆଉର୍ ଲୋକାଲ୍ ଡିଜାଷ୍ଟର ବିଷୟରେ ଲୋକାଲ୍ ଲେଭେଲ୍ ଆୱାରନେସ୍ ମଧ୍ୟ କେମିତି ଏନ୍ସ୍ୟୋର୍ କରିବେ ତାକୁ ନେଇକି ଆଜି ଆଲୋଚନା କରିଛୁ। ଟେବୁଲ୍ ଟପ୍ ଏକ୍ସରସାଇଜ୍ ମଧ୍ୟ ଆଜି ପ୍ରତ୍ୟେକ ବ୍ଲକ୍ ଲେଭେଲ୍ ଏବଂ ଜିଲ୍ଲା ଲେଭେଲ୍ରେ ମଧ୍ୟ ହେଉଛି, ଗୁରୁତ୍ୱ ଦିଆଯାଉଛି। ଯଦି କୌଣସି ନଦୀକୂଳ ଅଞ୍ଚଳ ଅଛି ସେଇଠି ଯଦି ଫ୍ଲଡ୍ ସମ୍ଭାବନା ରହୁଛି ଆଉ ହିଷ୍ଟୋରିକାଲି କୋରାପୁଟରେ ଯେଉଁଠି ଫ୍ଲଡିଂ ସିଚୁଏସନ୍ ହେଇଛି ତାକୁ ଆମେ ନଜର ରଖିକି ସେ ଜାଗାରେ କେମିତି ଲୋକଙ୍କୁ ଯଦି କୌଣସି ଟେମ୍ପରେରୀ ସେଲ୍ଟର୍କୁ ସିଫ୍ଟ କରିବା ଆଉର୍ ତାଙ୍କର ଡିଜାଷ୍ଟର ଟାଇମ୍ରେ ଏସେନ୍ସିଆଲ୍ ଆଇଟମ୍ ଗୁଡ଼ାକ ଯେମିତି ମେଡିସିନ୍, ଫୁଡ୍ ସପ୍ଲାଇ ଏସବୁ ଅନ୍ଇଣ୍ଟରପ୍ଟେଡ୍ ସପ୍ଲାଇ ହେବ ସେ ବିଷୟରେ ଆମେ ଗୁରୁତ୍ୱ ଦେଉ। ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ସ ମଧ୍ୟ ଆଇଡେଣ୍ଟିଫାଇ ହେଇଛି ଏବଂ ଆମେ ଯଦି କ'ଣ ଯଦି ଜୋରଦାର ବର୍ଷା ହେବ ସେମିତି ସେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଗୁଡ଼ାକ ଆମେ ଯେମିତି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ କରିହେବ ତାକୁ ନେଇକି ମଧ୍ୟ SP ଏବଂ ଲୋକାଲ୍ ISC ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ସୋ ସେ ଏରିଆ ଗୁଡ଼ାକ ଯଦି ବେସ୍ଡ ଅନ୍ ସିଚୁଏସନ୍ ଯଦି ରେନ୍ଫଲ୍ ବହୁତ ଅଧିକ ରହୁଛି ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଯଦି ଆମ ନଜରକୁ ଆସୁଛି ସେତେବେଳେ ଆମେ ନେସେସରି ଆକ୍ସନ୍ ନେବୁ।